ହଜାର ହଜାର ବର୍ଷର ସହର କଟକ, ଅନେକ ମହାପୁରୁଷ, ମହାତ୍ମା, ସାଧୁସନ୍ଥମାନଙ୍କର ବଦାନ୍ୟ ଦାନ ଓ ବଳିଦାନର ସହର କଟକ, ହଜାର ହଜାର ମହାନ ବ୍ୟକ୍ତିତ୍ୱଙ୍କ କୃତି ଏଠାରେ ଲୁକାୟିତ। ଏ ସମସ୍ତଙ୍କ ବଦାନ୍ୟତା ହୁଏତ ଇତିହାସ ପୃଷ୍ଠାରେ ସ୍ଥାନ ପାଇପାରିନାହିଁ, କିନ୍ତୁ ଏମାନଙ୍କ ଚେଷ୍ଟା, ପ୍ରଚେଷ୍ଟା ଓ ସେବା କେବେ ବି ବୃଥା ଯାଇନାହିଁ। ଯଦି କଟକର ଇତିହାସକୁ ଯିବା, ତେବେ ସବୁରି ମୁହଁରୁ ଶୁଣିବାକୁ ପାଇବା କଟକ ଚିନ୍ତା ବାଇମୁଣ୍ଡିକୁ, କିନ୍ତୁ ଏବେ ସମସ୍ତେ ସେ କଥା ସବୁକୁ ଭୁଲିଗଲେଣି। ଯଦି ନିକଟରୁ ଅନୁଧ୍ୟାନ କରାଯାଏ, ତେବେ ନିଶ୍ଚୟ ଦୃଷ୍ଟିମାନ ହେବ ଏସବୁ ମହାପୁରୁଷଙ୍କର ମହାନତା, ଯାହାର ଫଳସ୍ୱରୂପ ଆଜି ଆପଣଙ୍କ ସାମ୍ନାରେ ହସି ଉଠୁଥିବା ବିଦ୍ୟାଳୟ କମଳାକାନ୍ତ ବିଦ୍ୟାପୀଠ। ଆଜି ପାଳନ ହେବାକୁ ଯାଉଛି ଏହାର 50ତମ ବର୍ଷ, ଅର୍ଥ ସୁବର୍ଣ୍ଣ ଜୟନ୍ତୀ। ଅର୍ଥାତ୍ ଆଜିକୁ ଠିକ 50 ବର୍ଷ ତଳେ କେଉଁ ନା କେଉଁ ମହାପୁରୁଷଙ୍କ ଅନୁଚିନ୍ତାରେ ସୃଷ୍ଟି ହୋଇଥିଲା ଏହି ବିଦ୍ୟାଳୟ। ଅନେକ ବିଦ୍ୟାର୍ଥୀ ଏଠାରୁ ଅନେକ କୃତି ଅର୍ଜନ କରିସାରିଲେଣି ଏବଂ ଆଗକୁ ମଧ୍ୟ କରିବେ, କିନ୍ତୁ ଆଜି ହୁଏତ ସେହିଦିନ ଯାହା ଆମକୁ ନେଇଯିବାକୁ ଚାହୁଁଛି ସେହି ମହାପୁରୁଷଙ୍କ କୃତି ଆଡ଼କୁ, ଯିଏ ଦିନେ ପୂର୍ବାଞ୍ଚଳ ଶିଖରପୁରର ଏହି କାଳିଆବୋଦାର ଦାୟଦମାନଙ୍କ ଉତ୍ତମ ଶିକ୍ଷାର ଅନୁଚିନ୍ତା କରି ଗଢ଼ି ତୋଳିଥିଲେ ଏହି ବିଦ୍ୟାଳୟଟିକୁ, ସେହି ମହାନ ସନ୍ଥ କମଳାକାନ୍ତ ଦେବ। ୟୋଗୀରାଜ ମ୍ୟୁଜିକ, ରେକି ମିଶନ ଓ ବିଦ୍ୟାଳୟରେ ଅଧ୍ୟୟନରତ ଥିବା ପିଲାମାନଙ୍କ ଜିଜ୍ଞାସା ଆମକୁ ଆଗକୁ ନେଇଯାଇଥିଲା ଜାଣିବା ପାଇଁ ସେହି ମହାପୁରୁଷ ଉଦାସୀନ ପଞ୍ଚାୟତ ବଡ଼ ଆଖାଡ଼ାର ଆଚାର୍ଯ୍ୟ କାଳିଆବୋଦା ମଠର ମହନ୍ତ କମଳାକାନ୍ତ ଦେବଙ୍କ ନିକଟକୁ। ତାଙ୍କ ସମୟରେ ଉପସ୍ଥିତ ଥିବା ଏବଂ ତାଙ୍କ ସମ୍ପର୍କରେ ଜାଣିଥିବା ସାଧାରଣ ଜନତା ଓ ବୁଦ୍ଧିଜୀବୀମାନଙ୍କଠାରୁ ଇତିହାସ ସୃଷ୍ଟି କରିବା ପାଇଁ ଇତିହାସ ପଠନର ଆବଶ୍ୟକତା ଅଛି। ତେବେ ଚାଲନ୍ତୁ ଜାଣିବା ଆମ ଜାତିର ଇତିହାସ, ଆମ ସନ୍ଥଙ୍କ ଇତିହାସ, ଆଉ ଆମ ସହରର ଇତିହାସ। ଏହି ପରିପ୍ରେକ୍ଷୀରେ ଆସନ୍ତୁ ଯିବା କାଳିଆବୋଦା ମଠ ନିକଟକୁ। ମଠ ସମ୍ପର୍କରେ କିଛି ତତ୍ତ୍ୱ ନେବା ପୂର୍ବରୁ ଚାଲନ୍ତୁ ଖୋଜିବା କିଛି ପୁରାତନ କୃତି। ଏଇ ଯେମିତି ଆମ ସାମ୍ନାରେ ଥିବା ବୃକ୍ଷଟି ଗୋଟେ ସାହାଡ଼ା ବୃକ୍ଷ, ସଂଲଗ୍ନ ଭାବେ ରହିଛି ଅଶ୍ୱସ୍ଥ ବୃକ୍ଷ ସହିତ। ଆପଣମାନେ ଜାଣନ୍ତି କି ଏହି ସାହାଡ଼ା ବୃକ୍ଷ ସମ୍ପର୍କରେ? ଲୋକକଥା ଅନୁସାରେ ଏହି ବୃକ୍ଷଟି ଅତ୍ୟନ୍ତ ପକ୍ଷେ 500 ବର୍ଷ ପୁରାତନ ବୃକ୍ଷ ଏବଂ ଏହା ଏକ ଅମୂଲ୍ୟ ବୃକ୍ଷ, କାରଣ ଏହାର ସ୍ଥିତି ବା ପ୍ରାଣ ପ୍ରତିଷ୍ଠା ହୋଇଥିଲା ସେହି ସମୟର ମହାନ ସନ୍ଥ ଶ୍ରୀ ଶ୍ରୀ ନାନକଦେବଙ୍କ ଦ୍ୱାରା।
ଅଜାଙ୍କୁ ଯିବା ପଚାରିବା। ନମସ୍କାର, କୁଆଡ଼େ ଆସିଲ ପିଲାମାନେ? କାହିଁକି ଆସିଲ? ସେ ବିଷୟରେ ଜାଣିବ କିଛି? ଆଚ୍ଛା ଆଚ୍ଛା, ପିଲାମାନେ ତମେ ଏଠି ବସ। ମୁଁ ଯେତିକି ଜାଣିଛି, ମୁଁ ତ ପରିଣତ ବୟସରେ ଯେତିକି ଜାଣିଛି, ମୋ ସ୍ମୃତିରେ ଯେତିକି ଅଛି ସେତିକି ତ ମୁଁ କହିଥିଲି। ତମେ ବସ। ଅଜା, କମଳାକାନ୍ତ ଦେବ କିଏ? ପିଲାମାନେ, ସେତେବେଳେ ମୋର ଯାହା ମୁଁ ଶୁଣିଛି, ଯାହା ଏଠି ମୁଁ ଲେଖିକି ରଖିଛି, ଯାହା ମୁଁ ଏଠି ପଢ଼ୁଛି, ସେ ହେଉଛି ଏଇ ଯେଉଁ କାଳିଆବଦା ପୀଠ ତୁମେ ଆସିଛ ଏଠିକି, ଏ ପୀଠ ହେଉଛି ବହୁତ ପୁରାତନ ପୀଠ। ଏ ପୀଠର ବହୁତ ଯାହା ପଦେ ଅଛି, ଏଠି ଜଣେ ତନ୍ତ୍ର ସାଧକ ଥିଲେ, ତାଙ୍କ ନାଁ ହେଉଛି କାଳିଆ, ଏଠି ତନ୍ତ୍ର ସାଧନା କରୁଥିଲେ। ତାଙ୍କ ସମ୍ବନ୍ଧରେ ମୁଁ ଯାହା ଲେଖିଛି ତାହା ହେଉଛି, ତତ୍କାଳୀନ ଜମିଦାର ସେ ଜଣେ ଏଠି ଥିଲେ, ତାଙ୍କ ନାଁ ହେଉଛି ଯୋଗେନ୍ଦ୍ର ବାହାଦୁର। ତାଙ୍କ ସମୟରେ ତାଙ୍କର ଶିଷ୍ୟ ତାଙ୍କର ସେମାନେ ସେ ଯୋଗେଶ୍ୱର ବାହାଦୁର ହେଉଛନ୍ତି ଉଦାସୀ ସମ୍ପ୍ରଦାୟର। ପଞ୍ଚଦଶ ଶତାବ୍ଦୀ ବେଳକୁ ମହାପୁରୁଷ ଅଚ୍ୟୁତାନନ୍ଦ ମଧ୍ୟ ଏଠିକି ଆସିଥିଲେ। ସେ ଆସି ଏଠାରେ କ'ଣ କଲେ ନା ଯଜ୍ଞ କରିଥିଲେ, ଅଷ୍ଟପ୍ରହରୀ କରିଥିଲେ। ସେ ଅଷ୍ଟପ୍ରହରୀ ଅଚ୍ୟୁତାନନ୍ଦ ନାମରେ ଗୋଟେ କ୍ଷୁଦ୍ର ମନ୍ଦିର ମଧ୍ୟ ଏଠି ରହିଛି, ଅଚ୍ୟୁତାନନ୍ଦ ମଧ୍ୟ ପୂଜା ପାଉଛନ୍ତି। ଏବଂ ସେମାନେ ପ୍ରଚାର କଲେ ଏବଂ ଆସି ଏଇ ଯେଉଁ ବିଦ୍ୟାନନ୍ଦ ଦେବ ତାଙ୍କର ଶିଷ୍ୟ ରହିଥିଲେ, ସେ ବିଦ୍ୟାନନ୍ଦ ଦେବଙ୍କ ତାଙ୍କର ଉତ୍ତରାଧିକାରୀ ମନୋନୟନ କରିଦେଲେ। ବିଦ୍ୟାନନ୍ଦ ଦେବ କ'ଣ କଲେ ନା, ଯେତେବେଳେ ତାଙ୍କର ଗୁରୁଙ୍କର ମହାପ୍ରାଣ ହୋଇଗଲା, ସେତେବେଳେ ବିଦ୍ୟାନନ୍ଦ ଦେବ ଦୁଇଟି ଶିଷ୍ୟ ଗ୍ରହଣ କଲେ। ଜଣଙ୍କ ନାଁ ହେଉଛି ଗଣେଶ୍ୱର ଶତପଥୀ, ଆଉ ଜଣଙ୍କର ନାଁ ହେଉଛି ମାଗୁଣୀ ପଣ୍ଡା। ଦୁଇଟି ଶିଷ୍ୟ ରଖିଲେ। ମାଗୁଣୀ ପଣ୍ଡା ଏଠାରେ କିଛି ଅବସ୍ଥାନ କଲାବେଳେ କୌଣସି କାରଣରୁ ସେ ସନ୍ନ୍ୟାସ ନେଇକରି ଏ ସ୍ଥାନ ଛାଡ଼ି ଚାଲିଗଲେ, ଆଉ ରହିଗଲେ ମାଗୁଣୀ ପଣ୍ଡା। ଏଇ ମାଗୁଣୀ ପଣ୍ଡା ଯେ ପରବର୍ତ୍ତୀ କାଳରେ ସେ ମାଗୁଣୀ ବାବା ନାମରେ ଏକାରେ ପରିଚିତ ହେଲେ। ସେଇ ମାଗୁଣୀ ମାମଙ୍କର ସନ୍ତାନ ହେଉଛି କମଳାକାନ୍ତ ଦେବ। କମଳାକାନ୍ତ ଦେବ ଯେତେବେଳେ ମହନ୍ତ ହେଲେ, ସେତେବେଳେ ସିଏ ଇଏ ଅଞ୍ଚଳର ଉନ୍ନତି ପାଇଁ ପାଦ ଥାପିଲେ। ଶିଖରପୁରର ଯୋବ୍ରା ଏ ଅଞ୍ଚଳବାସୀଙ୍କ ସହିତ ତାଙ୍କର ଅତି ନିବିଡ଼ ସମ୍ପର୍କ ଥିଲା। ସେ ଲୋକମାନଙ୍କୁ ଭଲ ପାଉଥିଲେ, ଲୋକମାନେ ମଧ୍ୟ ତାକୁ ଭଲ ପାଉଥିଲେ। ଯେତେବେଳେ 1962 ଆମେ ଏ ଅଞ୍ଚଳରେ ଗୋଟେ ସ୍କୁଲ କରିବାକୁ ପ୍ରତିଷ୍ଠା କରିବାକୁ ଯେତେବେଳେ ପ୍ରସ୍ତାବ କଲୁ, ଜାଗା ଖୋଜା ଚାଲିଲା, ସେତିକବେଳେ ଆମ ଦୃଷ୍ଟିକୁ ଆସିଲେ ମହନ୍ତ କମଳାକାନ୍ତ ଦେବ। ପ୍ରଥମେ କହିଲେ ହଁ, ମୁଁ ନିଶ୍ଚୟ ସାହାଯ୍ୟ କରିବି। ପ୍ରଥମ ଅବସ୍ଥାରେ ସେ ଆମକୁ 26 ଗୁଣ୍ଠୁ ଜମି ଦାନ କରିଦେଲେ। ସେଇ ଯେଉଁ 26 ଗୁଣ୍ଠୁ ଜମି ପ୍ରଥମେ ଦେଲେ, ସ୍କୁଲ ଭଲ କରିସାରିଲୁ, ଖେଳ ପଡ଼ିଆ ପାଇଁ ନଥିଲେ ସ୍କୁଲ ରେକଗ୍ନିସନ୍ ମିଳିବ ନାହିଁ, ରେକଗ୍ନିସନ୍ ପାଇଁ ଖେଳ ପଡ଼ିଆଟିଏ ଦରକାର, ସେ ଖେଳ ପଡ଼ିଆଟା କେମିତି ହେବ, ତେଣୁ ଆଉ ଥରେ ବାବୁଙ୍କୁ ଆମେ ଆପ୍ରୋଚ୍ କରୁ। କହିଲୁ ବାବା, ଆମକୁ ଆଉ କିଛି ଜମି ଦରକାର, ଆପଣ ଆମକୁ ସାହାଯ୍ୟ କରନ୍ତୁ, ନହେଲେ ହେଇପାରିବନି, ପୂର୍ଣ୍ଣାଙ୍ଗ ସ୍କୁଲଟିଏ ହେଇପାରିବନି ଆଦୌ ଆପଣଙ୍କର ବିନା ସାହାଯ୍ୟରେ। କହିଲେ ହଉ, 22 ଗୁଣ୍ଠୁ ଜମି ତୁମେ ନିଅ। ମହନ୍ତଙ୍କର ସେ ଯେଉଁ ଅମାୟିକ ବ୍ୟବହାର ଏବଂ ଦାନ ଏବଂ ତାଙ୍କ ହୃଦୟର ଆବେଗ, ଏଇ ବିଷୟରେ ଆମେ ସେତେବେଳେ ଜାଣିପାରିଲୁ ଏ ଜଣେ ସାଧାରଣ ଲୋକ ନୁହଁ, ଅତ୍ୟନ୍ତ ସାଧୁ ପ୍ରକୃତିର ଲୋକ, ଏବଂ ଲୋକଙ୍କର ସେବା ପାଇଁ ସେ ବୋଧେ ଉଦ୍ଦିଷ୍ଟ। ହଉ ଅଜି, ଏଥର ଆମେ ଯାଉଛୁ, ଆପଣଙ୍କ ଆମେ ବହୁତ ମୂଲ୍ୟବାନ ଜିନିଷ ଶୁଣିବାକୁ ପାଇଲୁ, ଆଉ ଆମେ ଏଥର ଯାଉଛୁ। ହଉ ପିଲାମାନେ, ତମେ ସବୁ ଶୁଣିଲ, ଏହାର ଐତିହ୍ୟ ସମ୍ବନ୍ଧରେ ଜାଣିଲ, କିନ୍ତୁ ମୁଁ ତୁମକୁ ଆଶୀର୍ବାଦ କରୁଛି ଯେ ତୁମେ ତୁମ ଜୀବନରେ ଉନ୍ନତି କର, ଭଲ ମଣିଷ ଗୋଟିଏ ଗୋଟିଏ ହୁଏ, ସଂସାରରେ ନିଜକୁ ପ୍ରତିଷ୍ଠା କରିବାକୁ ଚେଷ୍ଟା କର, ଏତିକି ମୋର ଆଶୀର୍ବାଦ, ଏବଂ ତୁମର ଭବିଷ୍ୟତ ଉଜ୍ଜଳମୟ ହେଉ। ନମସ୍କାର। ନମସ୍କାର। कमलाकांत विद्यापीठ से आए हैं। इस महीने में हमारे विद्यालय में सुबन जयंती का समारोह के अवसर में
हम कमलाकांत देव के विषय में कुछ जानना चाहते हैं। हमारा पहला सवाल आपसे ये है कि कमलाकांत देव कौन है? आप जो है कमलाकांत यूनिवर्सिटी के विद्यार्थी हो और कमलाकांत जो थे हमारी उदासी संप्रदाय के अंदर में, तो कमलाकांत जो थे हरिद्वार में उन्होंने दीक्षा लिया था। दीक्षा लेकर के फिर अखाड़े की तरफ से उनको भेजा गया था कि जाओ उड़ीसा भाषा के अंदर में उड़ीसा में प्रचार कर। कमलदास जो थे उन्होंने भी आकर के पहले जगहें रखी थी, बड़ी बड़ी विशाल जगह थी, हमने देखा था। कमलाकांत देव से क्या सीखना चाहिए? कमलाकांत हमें इंसान को क्या आज सबसे अच्छा होता है, मैंने अपने स्वास्थ्य हेल्थ ही बहुत, स्वास्थ्य एक धन है, स्वास्थ्य की हमें सुरक्षा करना चाहिए, हमें अपने संस्कृति समझना चाहिए, हमने अपने मैंने परिवार की कैसा होना चाहिए, भाई कम भाई की दृष्टि से देखना चाहिए। हाँ, कमलकांत दिया करके जो है इस प्रकार में चाहते थे, स्कूल खोलेंगे और हम धर्म का प्रचार करें, बच्चों को समझाएँगे योग व्यायाम क्या होता है, कैसे जा करके स्वस्थ रखना चाहिए, कौन से पदार्थ खाना चाहिए। ଆମେ ସବୁ ଛାତ୍ରଛାତ୍ରୀ କମଳାକାନ୍ତ ବିଦ୍ୟାପୀଠରୁ ଆସିଥିଲୁ। ଏଇ ଯେଉଁ ସୁବର୍ଣ୍ଣ ଜୟନ୍ତୀ ହେଉଛି ଆମ ବିଦ୍ୟାଳୟରେ, ସେଇ ସୁବର୍ଣ୍ଣ ଜୟନ୍ତୀ ଉପଲକ୍ଷେ ଆମେ କମଳାକାନ୍ତ ଦେବଙ୍କର ଜୀବନୀ ବିଷୟରେ କିଛି ଜାଣିବାକୁ ଚାହୁଁଛୁ। କମଳାକାନ୍ତ ଦେବ ହେଉଛନ୍ତି କାଳିଆବୁଦା ମଠର ମହନ୍ତ ଥିଲେ ସିଏ, ଆଉ ସିଏ ହେଉଛନ୍ତି ମୋର ଜେଜେବାପା। କମଳାକାନ୍ତ ଦେବ ଉଦାସୀନ ସମ୍ପ୍ରଦାୟର ସହ ଜଡ଼ିତ ଥିଲେ, ଉଦାସୀନ ବଡ଼ ଆଖଡ଼ାର ଜଡ଼ିତ ଥିଲେ, ଆଉ ମେନଲି ଆମର ଏଠି ଶ୍ରୀଚନ୍ଦ୍ର ଦେବଙ୍କ ପୂଜାର୍ଚ୍ଚନା ହେଉଛି, ସେ ବି ପୂଜାର୍ଚ୍ଚନା କରୁଥିଲେ, ଆମେ ବି ନେକ୍ସଟ ଇୟର୍ ଆମେ ବି ପୂଜାର୍ଚ୍ଚନା କରୁଛୁ। ଆଉ କମଳାକାନ୍ତ ଦେବ ବହୁତ ଭଲ ଲୋକ ଥିଲେ, ବହୁତ ଦୟାଳି ଲୋକ ଥିଲେ, ସେ ପିଲାଙ୍କୁ ସ୍ନେହ ଆଦର କରୁଥିଲେ। କମଳାକାନ୍ତ ଦେବ ଗୋଟେ ସ୍କୁଲ ପାଇଁ ଗୋଟେ ଜମି ଦେଇଥିଲେ, ଦାନ ସୂତ୍ର ଦେଇଥିଲେ, ଯାହା ଆଜି କମଳାକାନ୍ତ ବିଦ୍ୟାପୀଠ ନାମରେ ପରିଚିତ। ଏଇ ଜାଗା ସହିତ କମଳାକାନ୍ତ ଦେବଙ୍କର ସମ୍ପର୍କ କ'ଣ ଥିଲା? ଜାଗାର ନାଁ ହେଉଛି କାଳିଆବୁଦା। ଏଠି ବହୁତ ପୂର୍ବରୁ ବହୁତ ସାଧୁ ସନ୍ଥ ଆସିଥିଲେ, ପଞ୍ଚସଖା ବି ଆସିଥିଲେ, ଏଠି ଆସିକି ତାଙ୍କର ନାନା ଦି ଜପ ତପ ସବୁ କରିଥିଲେ, ସେହେତୁ ଏଇ ନାଁ କାଳିଆବୁଦାରେ ନାମ। ସାର୍ ଆମ ବିଦ୍ୟାଳୟରେ ସୁବର୍ଣ୍ଣ ଜୟନ୍ତୀ ଉପଲକ୍ଷେ ସାର୍ କମଳାକାନ୍ତ ଦେବଙ୍କ ଉପରେ କିଛି କମଳାକାନ୍ତ ଦେବ ଜଣେ ତ୍ୟାଗପୂତ ବ୍ୟକ୍ତି, ସନ୍ନ୍ୟାସୀ ମହନ୍ତ ଥିଲେ ଏହି ମଠର, ଏବଂ ତାଙ୍କର ପ୍ରସିଦ୍ଧି ଆମ ପାଇଁ ଖୁବ୍ ଅଧିକ, କାରଣ ଏହି ବିଦ୍ୟାପୀଠ କମଳାକାନ୍ତ ବିଦ୍ୟାପୀଠ ମୁଁ ପ୍ରଥମରୁ ରହିଛି, ମୋ ଶିକ୍ଷକତା ଆରମ୍ଭ କରିଛି, ଏବଂ ତାଙ୍କର ଅବଦାନ ଖୁବ୍ ବେଶୀ ଏହି ଅନୁଷ୍ଠାନକୁ। ସେ ତାଙ୍କର 2.5 ଏକର ଜମି ଦାନ କରିଛନ୍ତି, ସେଇ ଦାନ ସ୍ୱରୂପ ସ୍ୱୀକୃତି ସ୍ୱରୂପ ତାଙ୍କ ନାଁରେ ଏହି ଅନୁଷ୍ଠାନଟି ନାମିତ ହୋଇଛି କମଳାକାନ୍ତ ବିଦ୍ୟାପୀଠ ରୂପରେ। ଏବଂ ଏଥିରେ କମଳାକାନ୍ତ ବିଦ୍ୟାପୀଠ ମୁଖ୍ୟତଃ ଏଠି କାର୍ଯ୍ୟ କରୁଛି, କିନ୍ତୁ ତାଙ୍କ ଜମି ଉପରେ ତ ପାର୍ଶ୍ୱ ସଂଲଗ୍ନ ଜମି ଉପରେ କାଳିଆବଦା ସ୍ପେଶାଲ ପ୍ରାଥମିକ ବିଦ୍ୟାଳୟ, ଶିଖରପୁର ଏମ୍ଇ ସ୍କୁଲ ଏବଂ କମଳାକାନ୍ତ ବିଦ୍ୟାପୀଠ ସ୍ୱତନ୍ତ୍ର ଭାବରେ ନାମ ଧାରଣ କରି କାର୍ଯ୍ୟ କରୁଛି। ଏବଂ ସେ ସମାଜକୁ କ'ଣ ଦେବାକୁ ଚାହୁଁଛନ୍ତି? ଇଏ ବାବା ଯିଏ ଥିଲେ ଉଦାସୀ ସମ୍ପ୍ରଦାୟର, ଉଦାସୀ ସମ୍ପ୍ରଦାୟର ବିଭିନ୍ନ ସମୟରେ ଏ ବହିରୁ ମୋତେ ଦେଖି କହୁଛି, କାରଣ ସବୁ ତ ମନ ନାହିଁ ଟିକେ, ଉଦାସୀ ସମ୍ପ୍ରଦାୟ ସାଧୁ ଏଠି ଜଣେ ରହିଥିଲେ, ତାଙ୍କ ନାଁ ହେଉଛି ବିଦ୍ୟାନନ୍ଦ ଦେବ। ବିଦ୍ୟାନନ୍ଦ ଦେବ ପରେ ସେ ଜଣେ ବିଶିଷ୍ଟ ବ୍ୟକ୍ତି ଏବଂ ଜମିଦାର, ସେ
ସିଏ ତାଙ୍କ ନାଁ ହେଉଛି ଯଜ୍ଞେଶ୍ୱର ବାହାଦୁର। ସେ ଜମି 11 ଏକର ଜମି ଦାନ କରିଥିଲେ। 11 ଏକର ଜମି ଦାନ କରି ଏଇଟା ମଠଟି ହେଇଥିଲା। ଏତେ ତ ବ୍ୟାପକ ମଠ ନଥିଲା, ଗୋଟେ ଛୋଟିଆ ମଠ କରିଥିଲେ, କିନ୍ତୁ ଜମି ଥିଲା 11 ଏକର। ତେଣୁ ଏଠି ତାପରେ ବିଦ୍ୟାନନ୍ଦ ଦେବ ଦୁଇ ଜଣ ଶିଷ୍ୟ ଚୟନ କରିଥିଲେ। ଶିଷ୍ୟ ଭିତରେ ଥିଲେ ଜଣେ ଗଣେଶ୍ୱର ଶତପଥୀ ଆଉ ଜଣେ ମାଗୁଣୀ ପଣ୍ଡା। ଗଣେଶ୍ୱର ଶତପଥୀ ଏ ସ୍ଥାନ ଛାଡ଼ି ଚାଲିଗଲେ, ସନ୍ନ୍ୟାସୀ ନେଇକରି ବାହାରକୁ ଚାଲିଗଲେ। ମାଗୁଣୀ ପଣ୍ଡା ଏଠି ରହିଲେ ଏବଂ ଏଠି ବିଦ୍ୟାନନ୍ଦ ଦେବ ତାଙ୍କୁ ଶିଷ୍ୟ ଭାବରେ ଗ୍ରହଣ କଲେ। ଏହି ଶିଷ୍ୟତ୍ୱ ରହି ଏଠି ମଠର ରକ୍ଷଣାବେକ୍ଷଣ କଲେ ଏବଂ ତାଙ୍କ ପରେ ମାଗୁଣୀ ବାବା ଯିଏ ଥିଲେ ତାଙ୍କୁ ମୁଁ କହିଲି ଯେ ମାଗୁଣୀ ପଣ୍ଡା ମାଗୁଣୀ ବାବା ହେଲେ। ସିଏ ତାଙ୍କର ପରବର୍ତ୍ତୀ ନାମ ଧାରଣ କଲେ ସେବାନନ୍ଦ ଦେବ। ସେବାନନ୍ଦ ଦେବର ଶିଷ୍ୟ ହେଲେ ଆମର କମଳାକାନ୍ତ ଦେବ। ସେ ଇଏ ସେବାନନ୍ଦ ଦେବ 1954 ମସିହାରେ ତାଙ୍କର ପରମଗତି ପ୍ରାପ୍ତ ହେଲା ପରେ ଏଠି କମଳାକାନ୍ତ ଦେବ ତାଙ୍କର ଶିଷ୍ୟତ୍ୱ ଗ୍ରହଣ କଲେ ଏବଂ ଏ ମଠରେ ସେ ରହିଲେ। କମଳାକାନ୍ତ ଦେବଙ୍କର ସେ ଜଣେ ଧର୍ମାତ୍ମ ବ୍ୟକ୍ତି ଥିଲେ ଏବଂ ସେ ସମସ୍ତଙ୍କୁ ଭଲ ପାଉଥିଲେ। ବିଭିନ୍ନ ଏଠି ଲୋକମାନଙ୍କୁ ସମ୍ପୃକ୍ତ କରିବା ପାଇଁ, ଏଠି ସମାବେଶ କରିବା ପାଇଁ ବିଭିନ୍ନ ପର୍ବପର୍ବାଣି ଅନୁଷ୍ଠିତ କରାଉଥିଲେ। ବିଶେଷ କରି ଭାଗବତ ମେଳା ଏଠି ଅନୁଷ୍ଠିତ ହେଉଥିଲା ତାଙ୍କର ପ୍ରେରଣାରେ ଏବଂ ଅନ୍ୟମାନେ ବିଭିନ୍ନ ସାଧୁସତ ଆସି ଏଠି ଏକତ୍ରିତ ହେଉଥିଲେ ଏବଂ ଖାଦ୍ୟପାନୀୟ ସବୁ ବ୍ୟବସ୍ଥା ମଧ୍ୟ କରୁଥିଲେ, ରହିବାର ବ୍ୟବସ୍ଥା କରୁଥିଲେ। ଏଠି ମାନେ ଯେହେତୁ ଗୋଟେ ଇଏ ବିଶେଷ ଇଏ ନଥିଲା ଜନଗହଳି, ତେଣୁ ଅନ୍ୟମାନେ ଆସିବା ପାଇଁ ଘରେ ଭଲ ପାଉଥିଲେ। ବିଶେଷ କରି ଆକର୍ଷଣ ନଦୀ ମହାନଦୀ ପ୍ରାକୃତିକ ପରିବେଶ ସମସ୍ତଙ୍କୁ ଆକର୍ଷିତ କରୁଥିଲେ। ଆମେ କମଳାକାନ୍ତ ବିଦ୍ୟାପୀଠରୁ ଆସିଥିଲୁ। କମଳାକାନ୍ତ ଦେବଙ୍କ ବିଷୟରେ ଆମେ କିଛି ଜାଣିବାକୁ ଚାହୁଁଛୁ। ସେତେବେଳେ ଶିକ୍ଷାର ବିକାଶ ନଥିଲା। ଶିକ୍ଷାର ବିକାଶ ପାଇଁ ମହନ୍ତଦେବ ଏକ ବିରାଟ ଚିନ୍ତାଧାରା ନେଇ ଆଗକୁ ଆସିଲେ। ସେ ପ୍ରଥମେ ଚିନ୍ତା କଲେ ଏ ଅଞ୍ଚଳର ବିକାଶ କରିବାକୁ ହେଲେ, ସବୁ କ୍ଷେତ୍ର ସମାଜର ପ୍ରତ୍ୟେକ କ୍ଷେତ୍ରରେ ଉନ୍ନତି କରିବାକୁ ହେଲେ ଶିକ୍ଷା ହେଉଛି ମହତ୍ତ୍ୱ। ଶିକ୍ଷାର ମୂଲ୍ୟକୁ ସେ ବୁଝିପାରିଲେ ଏବଂ ଶିକ୍ଷାକୁ ଆହୁରି ପ୍ରଚାରିତ କରିବା ପାଇଁ ବିଦ୍ୟାଳୟର ଆବଶ୍ୟକତା ଅଛି। ସେଥିପାଇଁ ତାଙ୍କର ନିଜସ୍ୱ ଜମିକୁ ସେ କମଳାକାନ୍ତ ବିଦ୍ୟାପୀଠର, ଆଜି ଆମେ ଯାହା ଦେଖୁଛୁ କମଳାକାନ୍ତ ବିଦ୍ୟାପୀଠ, ତାକୁ ସେ ଅର୍ପଣ କରିଥିଲେ, ଦାନ କରିଥିଲେ। ସେଇଠି ଗଢ଼ି ଉଠିଥିଲା ଏକ ମହାନ ବିଦ୍ୟାଳୟ ଏବଂ କମଳାକାନ୍ତ ବିଦ୍ୟାପୀଠ ଆଜି ତା'ର ସୁବର୍ଣ୍ଣ ଜୟନ୍ତୀ ପାଳନ କରାଯାଉଛି। କମଳାକାନ୍ତ ଦେବ ପିଲାମାନଙ୍କୁ କେଉଁ ଶିକ୍ଷା ଦେବାକୁ ଚାହୁଁଥିଲେ? ଛୋଟ ପିଲାଙ୍କୁ ଯେଉଁମାନେ ଶିକ୍ଷାରୁ ବଞ୍ଚିତ ଥିଲେ ସେମାନଙ୍କୁ ଶିକ୍ଷା ଦେବା ପାଇଁ ଏହି ବିଦ୍ୟାଳୟକୁ ସ୍ଥାପନା କରି ଶିକ୍ଷାର ବିକାଶରେ ହେଲେ ମନୁଷ୍ୟର ବିକାଶ ହେବ, ଚାରିତ୍ରିକ ଗଠନ ହେବ, ସମାଜର ବିକାଶ ହେବ। ସମାଜ ଉନ୍ନତି କଲେ ଦେଶ ଉନ୍ନତି କରିବ। ପ୍ରତ୍ୟେକ ବ୍ୟକ୍ତି, ପ୍ରତ୍ୟେକ ଛାତ୍ର ହେଉଛନ୍ତି ସମାଜର ଭବିଷ୍ୟତ, ଭବିଷ୍ୟତ ନାଗରିକ। ସେହିମାନେ ଦେଶ ସେବା କରିବେ, ଦେଶକୁ ଗଠନ କରିବା ତାଙ୍କର ମୁଖ୍ୟ ତାଙ୍କର ଭୂମିକା ରହିବ। ସେଥିପାଇଁ ସେ ଶିକ୍ଷାର ବିକାଶ ପାଇଁ ଏହି ବିଦ୍ୟାଳୟ ସ୍ଥାପନା କରିଥିଲେ। ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ଥିଲା ପିଲାମାନେ ଉତ୍ତମ ଶିକ୍ଷା ପାଆନ୍ତୁ ଏବଂ ସେ ଶିକ୍ଷାରୁ ବଞ୍ଚିତ କେହି ଯେପରି ନ ହୁଅନ୍ତୁ। ଶିକ୍ଷା ପାଇଲେ ମାନବ ସେବାରେ ବା ମନୁଷ୍ୟ ତା'ର ଯେଉଁ ମାନବ ସେବାରେ ନିଜକୁ ସେ ନିୟୋଜିତ କରୁ, ଦେଶକୁ ଅଖଣ୍ଡ ଭାରତ ସେ ଗଠନ କରୁ ଏବଂ ଦେଶ ସେବାରେ ନିଜକୁ ସେ ବ୍ରତୀ କରୁ, ଏ ତାଙ୍କର ଥିଲା ମୂଳ ଲକ୍ଷ୍ୟ। ଅନ୍ଧବିଶ୍ୱାସକୁ ଦୂର କରିବା ଏବଂ ନୂତନ ଭାରତକୁ ତିଆରି ନିର୍ମାଣ କରିବାରେ ତାଙ୍କର ଶିକ୍ଷାର ଉଦ୍ଦେଶ୍ୟ ଥିଲା।
ଶହେଦଶଟା ଲକ୍ଷ୍ମୀକୃଷ୍ଣଙ୍କ ସହ ସମ୍ପର୍କ ସ୍ଥାପନ କରି ଆମେ ଜାଣିବାକୁ ପାଇଲୁ ଯେ ମହନ୍ତ କମଳାକାନ୍ତ ଦେବ ଜଣେ ଉତ୍ସର୍ଗିତ ସାଧୁ। କମଳାକାନ୍ତ ବିଦ୍ୟାପୀଠ ପ୍ରତିଷ୍ଠା କରିବାରେ ତାଙ୍କର ତ୍ୟାଗ ଓ ସହଯୋଗ ଚିରସ୍ମରଣୀୟ। ପ୍ରତିବର୍ଷ ସମସ୍ତ ମହାମେଳା ହୁଏ, ଯେଉଁ କାଳରୁ ଆରମ୍ଭ ହୋଇଯାଏ।
ଯଥେଷ୍ଟ ରହିଛି ଆଉ କମଳାକାନ୍ତ ବିଦ୍ୟାପୀଠ ଗଢ଼ିବାରେ ଯଦି ସବୁଠାରୁ ବଡ଼ ଶ୍ରେୟ ନିଅନ୍ତି
ସେ କେବଳ ସେଇ ମହନ୍ତ କମଳାକାନ୍ତ ଦେବକୁ ହିଁ ଥିବ। ଆମେ ଯେତିକି ଜାଣିଛୁ ପିଲାବେଳୁ ଯେତିକି ଶୁଣିଛୁ ଯେ ଗୁରୁ ନାନକ କେତେବେଳେ ଏଇ କାଳିଆ ବୁଦାକୁ ପରିଦର୍ଶନରେ ଆସିଥିଲେ ସେତେବେଳେ ସେ ଏଇ ମଠ ପରିଦର୍ଶନ କରିଥିଲେ ଆଉ ମଠ ପାଖରେ ଥିବା ଗୋଟିଏ ଜାଗାରେ ସେ ନିଜ ଦାନ୍ତକାଠି ଘଷି ସେଇ ଦାନ୍ତକାଠିକୁ ପୋତି ଦେଇଥିଲେ। ବର୍ତ୍ତମାନ ସେ ଗୋଟିଏ ବିରାଟ ବଡ଼ ବୃକ୍ଷରେ ପରିଣତ ହୋଇଛି ଯାହାକୁ କି ସମସ୍ତେ ଧର୍ମ ନିର୍ବିଶେଷରେ ଏହାକୁ ଗୋଟେ ତୀର୍ଥସ୍ଥଳ ବୋଲି ଭାବି ନେଇଛନ୍ତି ଆଉ ସମସ୍ତେ ସେହାକୁ ପରିଦର୍ଶନ କରୁଛନ୍ତି। ଯେଉଁ ଜମି ମହନ୍ତ କମଳାକାନ୍ତ ଦେବ ଦାନ କରିଯାଇଥିଲେ ବିଦ୍ୟାଳୟ ପାଇଁ ସେହି ଜମି ଉପରେ କମଳାକାନ୍ତ ବିଦ୍ୟାପୀଠ 50 ବର୍ଷ ପୂର୍ତ୍ତି ପାଳନ କରିବା ପାଇଁ ଯାଉଛନ୍ତି। ଜୀବନରେ ବିଭିନ୍ନ କ୍ଷେତ୍ରରେ ପ୍ରତିଷ୍ଠିତ ହୋଇଥିବା ଛାତ୍ରଛାତ୍ରୀମାନେ ବହୁତ ଆନନ୍ଦ ଉଲ୍ଲାସର ସହିତ ଏହି ସୁବର୍ଣ୍ଣ ଜୟନ୍ତୀ ସମାରୋହ ପାଳନ କରିବା ପାଇଁ ଯାଉଛନ୍ତି। ଏହା ବଡ଼ ଖୁସିର କଥା, ବହୁତ ବର୍ଷ ପରେ ଆମେ ଆମ ବିଦ୍ୟାଳୟକୁ ଏକାଠି ହୋଇ ଏହି ଉତ୍ସବକୁ ମହାସମାରୋହରେ ପାଳନ କରୁଛୁ। ଆଉ ଏଥିପାଇଁ ଯଦି ଜଣିଏ ଲୋକଙ୍କୁ ବଛାଯାଏ ଶ୍ରେୟ ଦେବା ପାଇଁ ସେ ନିଶ୍ଚିତ ଭାବରେ ମହନ୍ତ କମଳାକାନ୍ତ ଦେବକୁ ହିଁ। ଜ୍ଞାନୀ ପୁରୁଷ ମହନ୍ତ ଯେତେବେଳେ ଆମେ ସତରେ ପାଠ ପଢ଼ୁଥିଲୁ ସେ ପାଠରେ କେଉଁ ସ୍କୁଲ ନଥିଲା, ତାଙ୍କର ସେ କହିଲେ ଭଲଣ୍ଟିଆରି ଯେ ମୋର ଯେଉଁ ଜମି ଅଛି ପଡ଼ିଛି ଆପଣମାନେ ସେ ଜମିରେ ଗୋଟେ ସ୍କୁଲ କରାଯାଉ, ଯେଉଁଟାକି ଏ ଏରିଆରେ କୌଣସି ସ୍କୁଲ ନଥିଲା, ହାଇସ୍କୁଲ ନଥିଲା। ଆଉ ସିଏ କହିଲେ ଶିକ୍ଷାର ପ୍ରଚାର କରି ଲୋକାଲ ଲୋକଙ୍କର ଉନ୍ନତି ପାଇଁ, ପିଲା ଉନ୍ନତି ପାଇଁ, ପାଠ ପଢ଼ି ଶିକ୍ଷା ପାଇଁ ସିଏ ପ୍ରଥମେ ଏ ଏରିଆରେ ସେ ଆରମ୍ଭ କରିଥିଲେ। ସେ ଯେଉଁ ଜମି ଜାଗାରେ ଥିଲେ ତାଙ୍କରି ଯେଉଁ ଜମିରେ ସ୍କୁଲ ହେଲା, ଆଜି ଆମେ ଏଇ ଷ୍ଟେଟ୍ ଷ୍ଟେଟ୍ବ୍ୟାଙ୍କରେ ମ୍ୟାନେଜର ଥିଲି, ରିଟାୟାର କରିଛି, ମୁଁ ତାଙ୍କରି ଅବଦାନ ଫଳରେ ମୁଁ ଆଜି ଏଇ ଷ୍ଟେଜ୍ ଆସି ପହଞ୍ଚିଛି। ତାଙ୍କର ଅବଦାନ ଏରିଆ ଲୋକ କି ମୁଁ କେବେ ହେଲେ ଭୁଲି ପାରିବି। ହଁ, ଯେତେବେଳେ ଆମେ ମୁଁ ପୁସ୍ତକ ପିଲା ଥିଲି ଯେତେବେଳେ ସ୍କୁଲ ହେଉଥିଲା ସେଇଟା ସବୁ ମଶାଣୀ ଥିଲା, ସେତେବେଳେ ଆମେ ସେ ମଠକୁ ପ୍ରାୟ ଆସୁଛନ୍ତି, ସେ ବାବା ଥିଲେ, ବାବାଙ୍କୁ ଆମକୁ ଡାକନ୍ତି, ପୂଜାରେ ବସାନ୍ତି, ପ୍ରସାଦ ଦିଅନ୍ତି, ଆମେ ପ୍ରାୟ ପନ୍ଦର ଘଣ୍ଟା ଘଣ୍ଟା ସେଠି ପଢ଼ି ପିଲାବେଳେ ଯାଉଛନ୍ତି। ସେ ମଠର ଇମ୍ପୋର୍ଟାନ୍ସ କ'ଣ ଥିଲା? ଏଇଟା ବହୁତ ଗୋଟେ ବଡ଼ ଆଧ୍ୟାତ୍ମିକ ମଠ, ବହୁତ କମ୍ ଲୋକ ଜାଣନ୍ତି ଏଇ ମଠ ବିଷୟରେ। ଆଜି ବି ଲୋକଙ୍କର ଅଗତ୍ୟରେ ସେ ମଠ ବି ରହିଛି, ତା ଭିତରେ କ'ଣ ଅଛି ଏବେ ଲୋକ କେହି ଜାଣିନାହାନ୍ତି, ଆମେ ବି ଜାଣିନୁ। ବାବାଙ୍କର ଯେଉଁ ଆଧ୍ୟାତ୍ମିକ ଶକ୍ତି ଥିଲା ସେ ଏରିଆକୁ ସେ ଉପରେ କହଳ କରି ରଖିଥିଲେ। ନାଟକ ଯେତେବେଳେ ଆସିଥିଲେ ଆପଣଙ୍କ ଏ ଜାଗାକୁ ସେତେବେଳେ ଘାଟ ଥିଲା, ସେ ଘାଟ ପରେ ସେ ଆସିଲେ ଦେଖିଲେ ମଠ ଅଛି, ଏ ମଠରେ ସେ ରହିଲେ, ଓଭର ରାଇଡ଼ ରହିଥିଲେ, ନଈ ମହାନଦୀରେ ଗାଧୋଇଥିଲେ, ଗାଧୋଇଥିଲା ପରେ ଯେ ଦାନ୍ତ ବୋଲୁଥିଲେ, ଦାନ୍ତ କାଟି ଯେଉଁ ପୋତିଥିଲେ ସେ ଗଛରେ ଆଜି ପର୍ଯ୍ୟନ୍ତ ଅଛି, ଯେଉଁଟାକି ଆପଣ ଯାଆନ୍ତୁ ଅନେକ ଆଡ଼େ ଏ ଗଛ ସାଢ଼େ ତ ମରିଗଲାଣି, କିନ୍ତୁ ଏ ଗଛ ଏଥିରେ ମରିନି। ମୁଁ ଏହା ଶୁଣିଛି ଯେଉଁଟା ସ୍ୱର୍ଣ୍ଣମତୀ ଯେଉଁ ଗଛ ଅଛି, ଯେଉଁ ଗଛ ଅଛି ତାକୁ ଦେଖିବାକୁ ଲୋକ ବହୁତ ରେଷ୍ଟ୍ରିକ୍ସନ, କିନ୍ତୁ ଏଇଟା ଏଠି ଓପନ୍ ଅଛି, ଯେଉଁ ଲୋକ ପିଲାବେଳୁ ଦେଖାଉଛନ୍ତି ବହୁତ ବହୁତ ଭଗତ ମେଳା ହୁଏ, ଛଅଶହ ଲୋକ ଆସିଲେ ସେ ଗଛକୁ ଦର୍ଶନ କରନ୍ତି। ମୁଁ ତ ଛୋଟ ପିଲା ଥିଲି, ଯେତେ ମଠକୁ ଆସୁଥିଲି ସ୍କୁଲ ହେବା ପୂର୍ବରୁ ବାପା ଆସୁ ସେ ଗଛପଳା ବସୁ ନଈରେ ବୁଡ଼ୁ, ଆଉ ସେ ଗଛପଳା ବସିଗଲା ପରେ ଆମେ ତାହେଲେ ଗାଧେଇ ଗାଧେଇକି ଆସୁ ପାଣ୍ଠ ହୋଇଯାଉ, ବସିଯାଉ ଆମ ଦେହରେ ଗୋଟେ ଭଲ ପ୍ରକାର ସେୟର ଗୋଟେ ମାନେ ଖେଳିଯାଏ। ଆଜି ମଧ୍ୟ ମୋ କଥା କଥା ଗଛ କଥା କହିଲେ ମଧ୍ୟ ମୋତେ ସେଇ ମାନେ ସେ ପିଲା କଥା ମନେ ପଡ଼ିଯାଉଛି। ଆମେ ଦଶ ବାର ସାଙ୍ଗେ ଆସିବୁ, ବସିବୁ, ମନ୍ଦିରରେ ବୁଲିବୁ, ପଠରେ ଖାଇବୁ, ସେ ଗଛପଳା ଆମେ ପ୍ରାୟ ସମୟ କରୁ, ମାନେ ଏବେ ମୋତେ ଯାଇକି କେତେ ହେଲା, କିନ୍ତୁ ପିଲାବେଳେ ଗଛ ବସୁଥିଲୁ ଆମେ ଗୋଟେ ଅଲୌକିକ ଶକ୍ତିରେ ଅନୁଭବ କରୁଥିଲୁ, ଯେଉଁଟାକି ଡାଇରେକ୍ଟ ଇଣ୍ଡାଇରେକ୍ଟ ଆମ ବଡ଼ି ସେଟାକୁ ଏଫେକ୍ଟ କରୁଥିଲା। ଯେଉଁମାନେ ଜାଣିନାହାନ୍ତି ଗଛ ବିଷୟରେ, ନାନଙ୍କର ଏ ବିଷୟରେ, ସେମାନେ ସବୁ ବହୁତ ବହିରେ ବାହାରିଛି, କିନ୍ତୁ ଆଗେ ଦେଖିକି ବହୁତ ଲୋକ ଆସୁଥିଲେ, କିନ୍ତୁ ଏବେ ଟିକିଏ ପ୍ରଚାର ଭରୁ କମିଗଲାଣି ଲୋକଙ୍କ ସଂଖ୍ୟା। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଯେଉଁ ଭାଇମାନେ ମୋର କଥା ଶୁଣୁଥିଲେ ଥରେ ଆସି ଗଛର ଆସନ୍ତୁ, ଆଉ ମହନ୍ତଙ୍କ ମଠକୁ ଦର୍ଶନ କରି ଯାଆନ୍ତୁ। ଖେଳରେ କହିଗଲେ ମୁଁ ପିଲାବେଳେ ବହୁତ ଦୁଃଖ ଥିଲି, ସପ୍ତମ ଶ୍ରେଣୀ ସକାଳ ସାରା ବହୁତ ମାଡ଼ ଖାଇକି ପାଠ ପଢ଼ୁଛି, ମହନ୍ତଙ୍କ ସ୍କୁଲ ପରିଆପଳା ପାଠ ପଢ଼ୁଥିଲୁ, ତାପରେ ମୁଁ ଏଠୁ ଗଲି ଏବେ ସେ ପାଠ ପଢ଼ିଲି, ମୁଁ ଷ୍ଟେଟ୍ ବ୍ୟାଙ୍କର ଗୋଟେ ମ୍ୟାନେଜର ହିସାବରେ ତାଙ୍କରି ଅବଦାନ ଆସିବା ଫଳରେ ମୁଁ ରିଟାୟାର କରିଛି। କମଳାକାନ୍ତ ବିଦ୍ୟାପୀଠ ହେଇ ନଥିଲା, ସେ ଗେଟ୍ ପାଖ ରେଡ଼ୁ ଗେଟ୍ ପାଖ ସ୍କୁଲରେ ଏମ୍ ସ୍କୁଲଟା ଥିଲା, ସେଇଟା ଅଫିସିଆଲ ଜାଗା ନଥିଲା, ତେଣୁ ଉଷ୍ଣ ଯୁବକ ମାଲକୁ ଗୋଟେ ଜାଗା କରିଥିଲି,
କର୍ମକର୍ତ୍ତା ଥିଲେ ସାଧାରଣତଃ ଶିକ୍ଷିତ ଯୁବକମାନେ ଥିଲେ ପ୍ରସନ୍ନ ମହାନ୍ତି ଥିଲେ
ଭବାନୀ ପଟ୍ଟନାୟକ ଥିଲେ, ସୁବଳ ସ୍ୱାଇଁ ଥିଲେ, ଏ ଯେଉଁମାନେ କର୍ମକର୍ତ୍ତା ଥିଲେ ସେମାନେ ମଧ୍ୟ ଭଲ ପିସ୍ଫୁଲ୍ ଥିଲେ। ଏବଂ ମୁଁ ଏବେ ବି ଭାବୁଛି ସେ କମଳାକାନ୍ତ ପରିବେଶ ତାଙ୍କ ରହି ଅଛି ଆଜି ପର୍ଯ୍ୟନ୍ତ। ମୁଁ ରେଜିଷ୍ଟ୍ରେସନ୍ ବେଶୀ ଦେଇଛି ନାହିଁ, ସେ ମୋର ଆଜି ସ୍ଥାନ କରିଅଛି। ଭଲ ବିଦ୍ୟାଳୟଟା ସୁନାମ କରିବା ବିଦ୍ୟାଳୟ, ତେଣୁ ସେ ସେଇଠି ଅଛି, ସେ ତାର କିଛି ତା'ର ଅସୁବିଧା ନାହିଁ କମଳାକାନ୍ତ ବିଦ୍ୟାପୀଠ। ଆପଣ ଦେଖନ୍ତୁ ସେତେବେଳେ ଯେଉଁ ପ୍ରଧାନ ଶିକ୍ଷକ ଆସିଲେ ମଦନମୋହନ ସାହୁ ଆଜ୍ଞାଟା ଆସିଲେ, ସେ ଜଣେ ଆଧ୍ୟାତ୍ମିକବାଦୀ ଗୀତା ଗୀତା ସବୁ ଲେଖିଛନ୍ତି, କବିତା ଆକାରରେ ଗୀତା ବି ଲେଖିଛନ୍ତି, ସେ ଲେଖିଛନ୍ତି ସେ ତାଙ୍କ ଆଲୋଚନା ତାଙ୍କ ଥଟ୍ଟା ସେୟା, ସବେ ଭଗବନ୍ତ ସୁଖୀ ହଉ, ସବେ ସନ୍ତୁ ନିରାମୟ, ସବେ ସବେ ଖୁସିରେ ରୁହନ୍ତୁ, ସମସ୍ତେ ଆନନ୍ଦରେ ରୁହନ୍ତୁ, ଏଇଟା ହେଉଛି ତାଙ୍କ ଧର୍ମ ଏବଂ ପିଲାଙ୍କ ଶିକ୍ଷା। ତେଣୁ ଭଲ ସ୍କୁଲଟା ଦେଲା, ସେ ହେଡ଼ମାଷ୍ଟର ଯେଉଁ ଲାଇନ୍ ଦେଲେ ସେଇ ଲାଇନ୍ରେ ସବୁ ପଳେଇଲା। ଆମେ ତ ଆଧ୍ୟାତ୍ମିକର ଚିନ୍ତାଧାରାରେ ଅଛୁ, ମୁଁ ପିଲାଦିନୁ ଥିଲି, ସେଇଟା ସେଇଟା ସେ ସୁଯୋଗଟା ମୋତେ ସେଠି ମିଳିଲା ଆହୁରି ବଢ଼େଇବା ପାଇଁ। ହାଏ ଏଭ୍ରିବଡି, ମାଇ ନେମ୍ ଇଜ୍ ଅବିନାଶ ନନ୍ଦା ଆଣ୍ଡ ଆଇ ଏମ୍ ଅନ୍ 86 ବ୍ୟାଚ୍ ପାସ୍ ଆଉଟ୍ ଅଫ୍ କମଳାକାନ୍ତ ବିଦ୍ୟାପୀଠ କଟକ। ଆଫ୍ଟର୍ ସ୍କୁଲ କଲେଜ ଆଣ୍ଡ ଇଞ୍ଜିନିୟରିଂ ଆଇ ହାଭ୍ ଜଏଣ୍ଟ ବଡ଼ୋ ସିକ୍ୟୁରିଟି ଫୋର୍ସ ଆଣ୍ଡ ରାଇଟ୍ ନାଓ ଆଇ ଏମ୍ ପୋଷ୍ଟେଡ୍ ଆଟ୍ ଅଗରତାଲା ତ୍ରିପୁରା। ଇଟ୍ସ ବିନ୍ 30 ଇୟର୍ସ ସିନ୍ସ ଆଇ ହାଭ୍ ଲେଫ୍ଟ କମଳାକାନ୍ତ ବିଦ୍ୟାପୀଠ, ବଟ୍ ଦ ମେମୋରିଜ୍ ଆର୍ ଷ୍ଟିଲ୍ ଆଫ୍ରେସ୍। କିରଣ ସାର୍, ଶଙ୍କର ସାର୍, ଆଚାର୍ଯ୍ୟ ସାର୍, ବଲଦେବ ସାର୍, ଭଟ୍ ଦିଦି, ସାନ୍ ଦିଦି, ଏଭ୍ରିବଡ଼ି ୱାଜ୍ ଟଟ୍ ମି ଏ ଲଟ୍ ଆଣ୍ଡ ଦେ ଆର୍ ଟିଚିଙ୍ଗ ଅଫ୍ ଭାଲୋର ଆଣ୍ଡ ଭାଲ୍ୟୁଜ୍ ହାଜ୍ ହେଲ୍ପ ମି ଏ ଲଟ୍ ଇନ୍ ମାଇ ହୋଲ୍ ଲାଇଫ୍ ଆଣ୍ଡ ଷ୍ଟିଲ୍ କଣ୍ଟିନ୍ୟୁଜ୍ ଟୁ ଡୁ ସୋ। ଆଇ ଏମ୍ ଭେରି ମଚ୍ ଥ୍ୟାଙ୍କଫୁଲ୍ ଆଣ୍ଡ ଆଇ ୱିଶ୍ ଲକ୍ ଟୁ ଏଭ୍ରିବଡ଼ି ଇନ୍ ଦିସ୍ ଗୋଲ୍ଡେନ୍ ଜୁବୁଲି ଇୟର୍। ଥ୍ୟାଙ୍କ ୟୁ ଭେରି ମଚ୍। କମଳାକାନ୍ତ ଦେବ ହେଉଛନ୍ତି ମହନ୍ତ କାଳିଆବଦର ଥିଲେ, ସିଏ ଯେତେବେଳେ 1960-61 ଚେଷ୍ଟା କଲେ, ଗୋଟେ ଏ ଅଞ୍ଚଳରେ କୌଣସି ସେପରି ଭଲ ସ୍କୁଲ ନଥିଲା, ତାଙ୍କର ଇଚ୍ଛା ଥିଲା ଏଇ ଅଞ୍ଚଳର ଲୋକ ପିଲାମାନେ କିପରି ଭାବରେ ଯେମିତି ପାଠଶାଠ ପଢ଼ିବେ ଏବଂ ହାଇସ୍କୁଲ କରିବେ, ତେଣୁ ସେ ଆରମ୍ଭ କରିଥିଲେ। 65 ଗେଟ୍ ପାଖରେ ହେଇଥିଲା ଆମର ଯେଉଁ ଅଛି ରେଲୱେ ଗେଟ୍, ତାପରେ ବର୍ତ୍ତମାନ ଏଠି ସିଏ ଆସି ଆରମ୍ଭ କରିଥିଲେ 1965। ତେଣୁ ତାଙ୍କର ଅବଦାନରେ ଆଜି ସ୍କୁଲ ଏତେ ବାଟ ଯାଇଛି। ଆଉ ଆମର ସ୍କୁଲର ଆମ ପ୍ରତି ଯେଉଁ ଅବଦାନ, ଆମେ ଏଇ ସ୍କୁଲରୁ ପାଠ ପଢି ଆଜି ଯାହା ବି ହେଇଛୁ, ମୁଁ ଗୋଟେ ଏଇଠି ପ୍ରଥମରୁ ଆସି ପଢ଼ି, ଆମ ବେଳେ ତ 11 ଥିଲା, ପ୍ରଥମ ବ୍ୟାଚ୍ ହେଇଥିଲା 10 ହେଲା, ତେଣୁ ଆମେ ସେତେବେଳେ ପାଠ ପଢ଼ିକି ଯାଇଛୁ, ଯାହା ବି ଆଜି କିଛି ହେଇଛୁ କେବଳ ଏଇ ସ୍କୁଲରେ। ଆମର ବେସିକ୍ ପାଠପଢ଼ା ଯାହା ବି ଶିକ୍ଷା ଆମ ବେଳର ଆମ ହେଡ଼ ସାର୍ ଥିଲେ ମଦନ ସାର୍, ତାଙ୍କର ବହୁତ ଗୁଡ଼ିଏ ଅଛି, ଆମ ସାର୍ମାନଙ୍କର ଦିଦିମାନଙ୍କର ବହୁତ ଗୁଡ଼ିଏ ଅବଦାନ ଅଛି, ଯେଉଁଟାକି ଆମର ଆଜି ଆମେ ଏତେ ବାଟ ପହଞ୍ଚିବାର ସେଇଟାର ମୂଳ ହେଉଛି ବେସ୍ ଯଦି କୁହାଯାଏ ସେଇଟା ହେଉଛି ଆମର କମଳାକାନ୍ତ ବିଦ୍ୟାପୀଠ। ଆମ ବେଳେ ନଥିଲା, କିନ୍ତୁ ଯେଉଁମାନେ ଫାର୍ଷ୍ଟ ବ୍ୟାଚ୍ 69-70 ପର୍ଯ୍ୟନ୍ତ ଏଇଠି ସଂସ୍ଥାନ ଥିଲା, ଆମ ବେଳକୁ ଏ ପଡ଼ିଆ ଆପଣ ଦେଖୁଛନ୍ତି ସେ ପଡ଼ିଆ ନଥିଲା, ରେଲୱେ ଲାଇନ୍ ଯାଏ ପଡ଼ିଆ ଥିଲା, ମାନେ ଆହୁରି ବଡ଼ ଥିଲା, ସେପଟେ ବି ଲୋକ ଆସି ଆମେ ବି ଦେଖିଛୁ ପଢ଼ାପଢ଼ି କରନ୍ତି, କିନ୍ତୁ ଆମ ବେଳେ ଏତେ ଇଏ ମାନେ ନଥିଲା। ତାପରେ ରାସ୍ତାଟି ତିଆରି ହେଇଛି, କିନ୍ତୁ ଥିଲା ମାନେ ସମସ୍ତେ କୁହନ୍ତି ଆମେ, କିନ୍ତୁ ଆମ ବେଳକୁ ସେତେବେଳକୁ ବନ୍ଦ ହେଇଯାଇଥିଲା ସଂସ୍ଥାନ ପଢ଼ାପଢ଼ି, ଏସବୁ ଜିନିଷ ଏଠି ବନ୍ଦ ହେଇଯାଇଥିଲା। ବେସିକାଲି ବହୁତ ଲୋକଙ୍କର ବର୍ତ୍ତମାନ କଲଚର୍ରେ ଗୋଟେ ବେସିକ୍ ଚେଞ୍ଜ ହେଉଛି, ସମସ୍ତେ ଓଡ଼ିଆ ମିଡ଼ିୟମ୍ ଛାଡ଼ି ଇଂଲିଶ ମିଡ଼ିୟମ୍ ପଢ଼ିବାକୁ ଯାଉଛନ୍ତି। ଇଂଲିଶ ମିଡ଼ିୟମ୍ରେ ପଢ଼ିବାର ନିଶ୍ଚୟ ଆମେ ବି ପଢ଼ାଉଛୁ କହୁଛୁ, କିନ୍ତୁ ପିଲାମାନଙ୍କର ଲକ୍ଷ୍ୟ ରହିବା ଦରକାର ଯେ ମିଡ଼ିୟମ୍ର କିଛି ମାନେ ନାହିଁ, ଯେଉଁଟା ଯଦି ଯେଉଁ ବିଷୟରେ ସେମାନେ ନିଜେ ଚେଷ୍ଟା କରିବେ ଏବଂ ତାଙ୍କର ଯଦି ରହିବ ମାନେ ସେଇ ଯେଉଁ ଆପଣ ଲକ୍ଷ୍ୟଟା ଯଦି ଠିକ୍ ରହିବ ତାହେଲେ ନିଶ୍ଚିତ ଭାବେ ଉନ୍ନତି କରିବେ। ଇଏ ହେଉଛି ଗୋଟିଏ ମାତ୍ର ସ୍କୁଲ ଯେଉଁଥିରେ କି ବହୁତ ଉଚ୍ଚ ମାନେ ବହୁତ ଧନୀର ବି ପିଲା ପାଠ ପଢ଼ୁଥିଲେ ଏବଂ ବହୁତ ଗରିବ, ଆମମାନଙ୍କ ସାଙ୍ଗରେ ଆମେମାନେ ଏତେ ଉପରେ ଅଛୁ, କିନ୍ତୁ ଆମମାନଙ୍କର ସାଙ୍ଗ ଆଜି ବି ଅଛନ୍ତି ଯେଉଁମାନେ ଗ୍ୟାରେଜ୍ରେ କାମ କରୁଛନ୍ତି, କିଏ ଇଏ କରୁଛି ପାନ ଦୋକାନ ବି କରୁଛନ୍ତି, କିନ୍ତୁ ଏଇ ଯେଉଁ ଗୋଲ୍ଡେନ୍ ଜୁବ୍ଲି ହେଉଛି ତା'ର ଗୋଟେ ସବୁଠୁ ବଡ଼ ହେଲା ଆମେମାନେ ମୋ ବ୍ୟାଚ୍ରେ ମୁଁ ଯେତିକି ଜାଣିଛୁ ମୋର ଯିଏ ସାଙ୍ଗ ଅଛି ପିତବାସ ହଉ କି ରବିନ ହଉ ସେ ପାନ ଦୋକାନ କରିଛନ୍ତି ଇଏ କରିଛନ୍ତି, ମୁଁ ଅଛି, ମୋ ସାଙ୍ଗରେ ଆଉ ଜଣେ ଅଛି ପ୍ରଶାନ୍ତ ସ୍ୱାଇଁ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଓଟିପିସି ହେଲେ ହେଇଛି। ତେଣୁ ଏଇ ଗୋଲ୍ଡେନ୍ ଜୁବ୍ଲିର ଏଇଟା ମୂଳ ଆମର ଯେଉଁ ସବୁଠୁ ବଡ଼ ଲକ୍ଷ୍ୟ ହେଲା ଯେ ସମସ୍ତଙ୍କ ସାଙ୍ଗରେ ସମସ୍ତେ ମିଶିବା, ଇଏ ଗୋଲ୍ଡେନ୍ ଜୁବ୍ଲି ହେବା ଫଳରେ ବହୁତ ଗୁଡ଼ିଏ ବ୍ୟାଚ୍ର ଗେଟ୍ ଟୁଗେଦର ହେଇପାରିଛି, ଯେଉଁଟାକି ଦୀର୍ଘ 35 ହେଲା ନଥିଲା, ଆମେ 82 ପାସ୍ କରିଛୁ, 35 ପରେ ଏଇଟା ହେଇଛି। ମୋ ନାଁ ଡକ୍ଟର ବିଭୂ ପ୍ରସାଦ ରାଉତରାୟ, ମୁଁ
କମଳାକାନ୍ତ ବିଦ୍ୟାପୀଠର 182 କଥା ରହିଛି ଏବଂ ମୁଁ କମଳାକାନ୍ତ ବିଦ୍ୟାପୀଠକୁ ସେପଟେ ପ୍ରାକ୍ଟିସ୍ ପାସ୍ କଲି କରିଥିଲି ଏବଂ ଏଇ ଯେଉଁ ଜମି ଉପରେ ଆମେ ବର୍ତ୍ତମାନ ଠିଆ ହେଉଛେ ଯାହା ସ୍ୱର୍ଗତ ମହନ୍ତ କମଳାକାନ୍ତ ଦେବଙ୍କ ପ୍ରଦତ୍ତ ଜମି ଏବଂ ମହନ୍ତ କମଳାକାନ୍ତ ଦେବଙ୍କ ବିଷୟରେ ମୁଁ ଠିକ୍ କହିବି ଯେ ମହନ୍ତ କମଳାକାନ୍ତ ଦେବ ଆମର ଚିକରପୁର ବା କାଳିଆପଦା ଅଞ୍ଚଳରେ ଯେଉଁ ଜମି ଦିଆଯାଇଛି ଏକଦା ସେଠି ଏକ ଆଶ୍ରମ ଥିଲା ଏବଂ ସେହି ଆଶ୍ରମ ପରବର୍ତ୍ତୀ ସମୟରେ ସ୍ୱର୍ଗତ କମଳାକାନ୍ତ ଦେବ ସ୍କୁଲ ନାଁରେ ଦାନ କରିଥିଲେ ଏବଂ ମୋର ଯାହା ଏ ବିଷୟରେ ଜାଣିଛି ସେଥିରୁ 1962 ମସିହାରେ ଏହି ଅଙ୍କୁରୋଦ୍ଗମ ହୁଏ ଏହି ବିଦ୍ୟାଳୟର ଯେଉଁ ପ୍ରତିଷ୍ଠା ପାଇଁ ଯେଉଁମାନେ ଉଦ୍ୟମ କରୁଥିଲେ ବିଦ୍ୟାଳୟର ପ୍ରତିଷ୍ଠାରେ ଯେଉଁମାନେ ଶୁଭେଚ୍ଛୁ ଯେଉଁମାନେ ସ୍ଥାନୀୟ ଲୋକ ଯେଉଁମାନଙ୍କର ଅକ୍ଳାନ୍ତ ପରିଶ୍ରମରେ ଏ ସ୍କୁଲ ଆଜି ସମସ୍ତଙ୍କୁ ଏହି ଅଞ୍ଚଳବାସୀଙ୍କୁ ଗୌରବାନ୍ୱିତ କରିଛି। ମୁଁ ଯେତେବେଳେ ଆସିଥିଲି 2002 ପ୍ରଥମ ଜଏନ୍ କଲି ଏ ସ୍କୁଲ ବିଷୟରେ ମୁଁ କିଛି ବି ଜାଣିନଥିଲି। ପ୍ରଥମେ ଆସି ଯେତେବେଳେ ସେ ଷ୍ଟାଚ୍ୟୁ କମଳାକାନ୍ତ ଦେବଙ୍କ ଷ୍ଟାଚ୍ୟୁ ଦେଖିଲି ଏବଂ ମୋତେ ପ୍ରଶ୍ନ ଉଠିଲା ଇଏ ମହାତ୍ମା କି। ତା'ପରେ ସେହି ସମୟରେ ମହେନ୍ଦ୍ର ସାର୍ ହେଡ଼ମାଷ୍ଟର ଥିଲେ, ମୁଁ ତାଙ୍କୁ ପଚାରି ବୁଝିଥିଲି। ସେ କହିଥିଲେ ଇଏ ହେଉଛନ୍ତି ଏଠିକାର ସେ ଯେଉଁ ମଠ ପାଖରେ ଅଛି ସେ ମଠର ସେ ମହନ୍ତ, ଆଉ ସେ ଜଣେ ବଦାନ୍ୟ ବ୍ୟକ୍ତି, ତାଙ୍କର ଅବଦାନରେ ଏ ସ୍କୁଲ ଏଠି ପ୍ରତିଷ୍ଠିତ ହୋଇଛି। ଆଉ ଇଏ ଯେଉଁ ଜାଗା ସେ ଦେଇଛନ୍ତି, ଯେଉଁ ଜାଗାରେ ଏ ସ୍କୁଲ ଗଢ଼ି ଉଠିଛି ତା ପାଇଁ ସେ ଗୋଟେ ମୂଲ୍ୟ ବି ଦେଇନାହାନ୍ତି। ସେ ବହୁତ ବଦାନ୍ୟ ବ୍ୟକ୍ତି ଥିଲେ ଆଉ ପିଲାମାନଙ୍କର ସର୍ବାଙ୍ଗୀନ ଉନ୍ନତି ପାଇଁ ସେ ଏତକ ଜାଗା ପ୍ରଦାନ କରିଛନ୍ତି। ଆଉ ସେ ମହାତ୍ମା ସବୁଦିନ ପାଇଁ ଆମ ପାଖରେ ନମସ୍କାର। ଆଉ 1965 ଅଗଷ୍ଟ 22 ତାରିଖରେ ପ୍ରତିଷ୍ଠା ଲାଭ କରିଥିଲା। ଏ ସ୍କୁଲରୁ ବହୁ ବ୍ୟକ୍ତିତ୍ୱ, ବହୁ ବଡ଼
ଅନୁଷ୍ଠାନରେ ଏବେ ବି କାର୍ଯ୍ୟରତ, ରିଟାୟାର୍ଡ ହେଇ ବିଭିନ୍ନ ପଦପଦବୀ ରିଟାୟାର୍ଡ ହେଇଗଲେଣି, କିଏ ସୁଦୂର ବମ୍ବେ, ଇଂଲଣ୍ଡ, ଆମେରିକା ଭଳି ଜାଗାରେ ମଧ୍ୟ ଅବସ୍ଥାପିତ ଅଛନ୍ତି। ତେଣୁ ଏହି ସ୍କୁଲ ବା ଏଠି ସମସ୍ତେ ଏ ବିଦ୍ୟାଳୟରୁ, ଏବେ ଅବଶ୍ୟ ସ୍କୁଲର ଛାତ୍ର ସଂଖ୍ୟା କମିଯାଇଛି, ମାତ୍ର ପୂର୍ବରୁ ଏହା ଅଧିକ ସଂଖ୍ୟକ ଛାତ୍ର ଏଠି ଅଧ୍ୟୟନରତ ଥିଲେ। ନିକଟରେ ବିଭିନ୍ନ ସରକାରୀ ସ୍କୁଲ ସତ୍ତ୍ୱେ ନିକଟରେ କିଛି ଇଂରାଜୀ ମିଡ଼ିୟମ ସ୍କୁଲ ଏବଂ ଶିଶୁ ମନ୍ଦିର ଥିବା ଯୋଗୁଁ ଏଠି ଏହାର ତା'ର ପ୍ରଭାବରେ କିଛିଟା ଛାତ୍ର ଏଠି କମିଛନ୍ତି, ତଥାପି ଏହାର ଗୁଣଗାରିମା ଅଶେଷ। 22/8/1965 ଏ ସ୍କୁଲ ପ୍ରତିଷ୍ଠା ଲାଭ କରିଥିଲା। ସେ ଅନୁଯାୟୀ 22/8/1915 ବେଳକୁ ଏହା 50 ବର୍ଷ ପୂର୍ଣ୍ଣ ହୋଇଛି। ତେଣୁ ସେହି ଉପଲକ୍ଷେ ଏବେ ଆମେ 2016 ମସିହା 9-10-11 ତାରିଖରେ ସ୍କୁଲର ଗୋଲ୍ଡେନ୍ ଜୁବୁଲି ସମାରୋହ ପାଳନ କରିବାକୁ ଯାଉଛୁ। ଏହି ଅବସରରେ ଆମର ପୁରାତନ ଛାତ୍ରଛାତ୍ରୀମାନଙ୍କର ଅକୁଣ୍ଠ ସାହାଯ୍ୟ ଓ ସହଯୋଗ ଯୋଗୁଁ ଆମେ ଏହି କାର୍ଯ୍ୟକ୍ରମକୁ ସଫଳ କରିବୁ ବୋଲି ଆଶା ରଖିଛୁ। ଏଥିପାଇଁ ସେମାନଙ୍କୁ ଏହି ଅଞ୍ଚଳର ବିଭିନ୍ନ ମାନ୍ୟଗଣ୍ୟ ବ୍ୟକ୍ତି ତଥା ପୁରାତନ ଛାତ୍ରଛାତ୍ରୀମାନଙ୍କର ସହଯୋଗ ଯୋଗୁଁ ଏହି କାର୍ଯ୍ୟକ୍ରମ ସଫଳ ହେଉଥିବାରୁ ସେମାନଙ୍କୁ ମୁଁ ଧନ୍ୟବାଦ ଅର୍ପଣ କରି ରହିପାରୁନି। କମଳାକାନ୍ତ ବିଦ୍ୟାପୀଠ ଆଜିର ଏହି ସୁବର୍ଣ୍ଣ ଜୟନ୍ତୀର ପବିତ୍ର ଅବସରରେ ଆସନ୍ତୁ ଶପଥ ନେବା ସେହି ମହାନ ସନ୍ଥ କମଳାକାନ୍ତ ଦେବ ଦେଖିଥିବା ସେହି ସ୍ୱପ୍ନକୁ ବାସ୍ତବତାର ରୂପ ଦେବା।